ଲୁଗା ଶୁଖାଉଥିବା ବେଳେ 19ତମ ମହଲରୁ ଖସି ପଡ଼ିଲେ 82 ବର୍ଷୀୟ ମହିଳା। ଚାଇନାର ଏକ ଉଚ୍ଚ ମହଲା କୋଠାରେ ଜଣେ ବୃଦ୍ଧ ମହିଳା ବାଲକୋନିରେ ଲୁଗା ଶୁଖାଉଥିବା ବେଳେ ହଠାତ୍ ତଳୁ ଖସି ପଡ଼ିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଲାଗିଥିବା CCTV ଫୁଟେଜ୍ରେ ଦେଖିବାକୁ ମିଳିଛି, ଜଣେ 82 ବର୍ଷୀୟ ମହିଳା ପୂର୍ବ ଚାଇନାର ଏକ କୋଠାରେ 19ତମ ମହଲରେ ବାଲକୋନିରେ ଲୁଗା ଶୁଖାଉଥିବା ବେଳେ ହଠାତ୍ ତଳୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଏହି ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାରକାରୀ ଦଳ ବୃଦ୍ଧକୁ ଦୌଡ଼ିରେ ବାନ୍ଧି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏହି ଘଟଣାରେ ବୃଦ୍ଧାଙ୍କୁ କୌଣସି ପ୍ରକାର ଆଘାତ ଲାଗିନାହିଁ। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ବୃଦ୍ଧାଙ୍କୁ ଜୀବନ ବଞ୍ଚାଇଥିବାରୁ ଲୋକମାନେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି।